ପୁଅ ଗୋଟେ, ଝିଅ ଗୋଟେ, ମା ଆଉ ଭଉଣୀ। ଏବେ କ'ଣ କରୁଛନ୍ତି? ମୁଁ ଚାଷ। ଆମର ପ୍ରଧାନର ଏଗ୍ରିକଲଚର ଆସିଷ୍ଟାଣ୍ଟ ଯିଏ କାମ କରନ୍ତି ଆମ ଗାଁର ପଦ୍ମଲୋଚନ ନାୟକ, ସେ ଆମକୁ ପରାମର୍ଶ ଦେଲେ ଆଉ। ତାଙ୍କ ପରାମର୍ଶ ମାଧ୍ୟମରେ ଆମେ କଲୁ। ସେମାନେ କହିଲେ ଗୋଟିଏ ମନ୍ଦାରେ ତିନୋଟି ବୋଇତାଳୁ ଲଗାଯିବ ମଞ୍ଜି। ଯଦି ଗୋଟିଏ ବୋଇତାଳୁ ପ୍ରତ୍ୟେକ ଗଛରେ ଗୋଟିଏ ଗୋଟିଏ ଫଳ ଫଳିବ, ପ୍ରତ୍ୟେକ ବୋଇତାଳୁ ଯଦି 7 କେଜି ହେବ ତାହେଲେ 3ଟା ବୋଇତାଳୁ ଫଳିଲେ 21 କେଜି ହେବ। ଯଦି ଗୋଟିଏ କେଜି ବି କଟିଯାଏ ଆଉ 20 କେଜି ରହିଲା, ଆମେ ଯଦି ପ୍ରତ୍ୟେକ କିଲୋକୁ 5 ଟଙ୍କା ରେଟ୍ରେ ଯଦି ବିକିବା ତାହେଲେ ବି ଆମେ 100 ଟଙ୍କା ପାଇବା ଗୋଟିଏ ମନ୍ଦା ପିଛା। ତାହେଲେ ଯଦି ଗୋଟିଏ ଜଣେ ଲୋକ ଯଦି 100ଟା ମନ୍ଦା କରାଯାଏ ମ୍ୟାକ୍ସିମମ୍ 10,000 ଟଙ୍କା ପାଇବ। ଯଦି 10,000 ମନ୍ଦା କରାଯାଏ ତାହେଲେ 1,00,000 ଟଙ୍କା ପାଇବ। ଏଇ ଆଶା ନେଇକରି ଆମେ ବୋଇତାଳୁ ଚାଷ ପାଇଁ ଆଗ୍ରହ ହେଇକରି କଲୁ ଆଉ। କେଉଁଠୁ ସାହାଯ୍ୟ ପାଇଲେ? ଆମେ ପ୍ରଧାନରୁ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟ ପାଇଥିଲୁ, କିନ୍ତୁ କୌଣସି ଅର୍ଥ ଆକାରରେ ଆମେ କିଛି ପାଇନଥିଲୁ। ଆପଣ ଯେଉଁ ବୈତାଳ ଚାଷ କରିଛନ୍ତି, ମାନେ ଏଇ ଜାଗାଟା କେମିତି ଜମି ପ୍ରସ୍ତୁତ କଲେ? ଆମେ ପ୍ରଥମେ ଜମିକୁ 2 ଥର ଟ୍ରାକ୍ଟରରେ ହଳ କଲୁ। ହଳ କରିବା ଦ୍ୱାରା କ'ଣ ହେବ ନା, ମାଟିଟା ହାଲୁକା ହେଇଯିବ। ଯେଉଁ ବୈତାଳୁ ଚାଷ ହେବ ସେ ଚେର ସହଜରେ ସେ ମାଟିରୁ ଖାଦ୍ୟ ଗ୍ରହଣ କରିପାରିବ, ପ୍ରଥମ ହେଲା ମୁଖ୍ୟ କାରଣ ଏତିକି। ତାପରେ ପ୍ରତ୍ୟେକ ଆମେ ଗାତକୁ ଆମେ ବା ପିଟ୍ କୁହାଯାଏ ତାକୁ 1.5 ଫୁଟ୍ by 1.5 ଫୁଟ୍ ଗାତ କରିଦେଲୁ। ଆମେ ଏଇ ଜମିକୁ ପ୍ରଥମେ ଟ୍ରାକ୍ଟରଙ୍କ ସାହାଯ୍ୟରେ 2 ଥର ହଳ କଲୁ। ହଳ କରି ସାରିବା ପରେ ଆମେ ମନ୍ଦା ପିଟ୍ ଆରମ୍ଭ କଲୁ। ପ୍ରତ୍ୟେକ ପିଟ୍ ହେଉଛି ପିଟ୍କୁ ପିଟ୍ ବା ମନ୍ଦାକୁ ମନ୍ଦା 7 ଫୁଟ୍, ଗଛକୁ ଗଛକୁ ମଧ୍ୟ 7 ଫୁଟ୍। ଆଉ ପ୍ରତ୍ୟେକ ମନ୍ଦାରେ ଆମେ କ'ଣ କଲୁ ନା, 1 ଯୋଡ଼ି ଗୋବର ଖତ ଦେଲୁ, ବ୍ରଏଲର୍ ଦାନା ତା'ର ମଳଟାକୁ ଅଧଘଣ୍ଟା ଦେଲୁ, ଆଉ ସାର DAP 50 ଗ୍ରାମ୍। ତା ସହିତ ଆମେ କିଛି ଅଣୁସାର 5 ଗ୍ରାମ୍ କରି ଦେଇଥିଲୁ, ଆଉ ପେପର୍ ମିଲ୍ ସ୍ଲାଗ୍ଟା ଆମେ 50 ଗ୍ରାମ୍ କରି ଦେଇଥିଲୁ। ପିଟି ଫିଲିଂ ହେଲା, ଫିଲିଂ ହେଇସାରିଲା ବାଦରେ ଆମେ ପିଟ୍ଟା ନିହାତି ଉଚ୍ଚା କରିତେ ପଡ଼ିଲା, ନିହାତି 6 ଇଞ୍ଚ ଖଣ୍ଡେ। 6 ଇଞ୍ଚ କରିସାରିଲା ବାଦରେ ଆମେ ମଞ୍ଜାକୁ କ'ଣ କଲୁ ନା, 5 ଘଣ୍ଟା ବତର କରିବାକୁ ପଡ଼ିଲା। ବତର କରିସାରିକରି ଗୋଟିଏ ପତଳା କନାରେ ଆମେ ତାକୁ ଟାଙ୍ଗିକି ରଖିଲୁ। ଟାଙ୍ଗିକି ରଖିବା ଦ୍ୱାରା ସେ 5-6-12 ଘଣ୍ଟା ବାଦରେ ସେ ଗାଲି ଫୁଲିଲା,
ଯେଉଁ ଗୁଡ଼ା ଗାଲି ହେଲା ଆମେ ତାକୁ ଆଣିକରି ମନ୍ଦାରେ ପୋତିଲୁ। ଏମିତି ମାଧ୍ୟମରେ ଆମେ ଲଗେଇଲୁ ଆଉ। ଲଗେଇବା ଦ୍ୱାରା କ'ଣ ହେଲା ନା, ଆଉ ଗଛ କୌଣସି କ୍ୟାନସେଲ୍ ହେଲାନି, ସବୁ ଠିକ୍ସେ ବାହାରିଲା। ତାପରେ ଆମର ପତ୍ର ପିଟ୍ ହେଇଛି, ଯେଉଁ ଏ ପିଟ୍ର ବ୍ୟବହାର ତା'ର କ'ଣ ନା, ପତ୍ରଟା ଏଇଭଳିଆ ମାପିବେ, ମାପିକରି ଯେଉଁ ଏଇ ସାଇଡ଼୍କୁ ହେବା ଦ୍ୱାରା ଏତିକି ଦିନ ଭିତରେ ତା'ର 10 ଦିନ ହେଉ କିମ୍ବା 12 ଦିନ ହେଉ ସେଇ ଭିତରେ ଆମକୁ କୁଡ଼ା ଖୋସା କରିବାକୁ ପଡ଼ୁଛି। କୁଡ଼ା ଖୋସା ହେବା ଏଠି କୁଡ଼ା ଖୋସା ସମୟରେ କ'ଣ କରିବାକୁ ପଡ଼େ ନା, DAP 50 ଗ୍ରାମ, ପଟାସ 50 ଗ୍ରାମ, ୟୁରିଆ 100 ଗ୍ରାମ ଦେବାକୁ ପଡ଼େ। ମାଟିଟାକୁ କୋଷେଇବା ସମୟରେ କ'ଣ କରିବାକୁ ପଡ଼େ ନା, ତା ଚତୁର୍ପାର୍ଶ୍ୱର ମାଟିର କୋଦାଳି ମାଧ୍ୟମରେ ଘାସଟାକୁ ପାଲଟା ଦେଇକି ପଡ଼େ। ଆମେ ପିଟ୍କୁ ଖୋଡ଼ିବା 10-12 ଦିନରେ ଆମେ ତାକୁ ଖୋଡ଼ା ଖୋସା ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ପିଟ୍ଟା ଏଇ ପ୍ରକାର କୋଷେଇକି ପଡ଼ିବ। ପତ୍ରଗୁଡ଼ା ଦେଖିବେ, ପତ୍ର ଗଛ ଲଗାହେଇଥାଏ ତାକୁ ସାଇଡ଼୍ରେ ଏଇଭଳିଆ କରିବେ, ଏତିକି ହେବା ବେଳକୁ ତାକୁ କ'ଣ କରିବେ, ନିହାତି କୁଡ଼ା ଖୋସା ଆରମ୍ଭ କରିବାକୁ ପଡ଼ିବ। ତେଣିକି 10 ଦିନ ହେଉ କି 15 ଦିନ ହେଉ, ଆମେ ଏଇ ଗାତ ପିଟ୍ ଧାରେ କ'ଣ କରିବା ନା, ଚତୁର୍ପାର୍ଶ୍ୱରେ 50 ଗ୍ରାମ DAP, ୟୁରିଆ 50 ଗ୍ରାମ, ସରି ୟୁରିଆ 100 ଗ୍ରାମ, ପଟାସ 50 ଗ୍ରାମ ଆମେ ଦେଇକରି ମାଟିଟାକୁ ତା ଚତୁର୍ପାର୍ଶ୍ୱରେ କ'ଣ କରିବାକୁ ପଡ଼ିବ ନା, ଆମେ ପାଲଟେଇ ଦେଇକି ପଡ଼ିବ, ଘାସ ଥାଉ ଯାହା ଥାଉ। ଏହା ଦେବା ଦ୍ୱାରା କ'ଣ ହେବ ନା, ବୋଇତାଳୁ ଚାଷର ଏତିକି ଭାଇମାନେ ଲକ୍ଷ୍ୟ ରଖିବେ ଯେ ତାର ଚେର ସବୁବେଳେ ଉପରେ ଭାସୁଥାଏ, ତେଣୁ ସେ ସହଜରେ ସେ ଖାଦ୍ୟଟାକୁ ଗ୍ରହଣ କରିପାରିବ। ଏତିକି କାମ କରିଦେଲେ ବୋଇତାଳୁ ସରିଲା। ତାପରେ ଆଉ ଗୋଟେ ମୁଖ୍ୟତଃ କାରଣ ହେଉଛି ତାର ରୋଗ। ଏଇଟା ଦେଖନ୍ତୁ ଭାଇମାନେ, ତାର ପତ୍ର ଗୁଡ଼େ ଦେଖନ୍ତୁ, ବୋଇତାଳୁ ରୋଗ ଏଇଟା ହେଉଛି, ଏହାକୁ ଆମେ କହୁଛୁ ଲୋକଙ୍କୁ କ୍ୟାନସର ରୋଗ ଧରିଛି ବୋଲି, ବୋଇତାଳୁ ସେଇଟା ମୁଖ୍ୟ ହେଉଛି ରୋଗ, ଏଇଟା କ୍ୟାନସର। ସେ ଏଇ ପତ୍ରର ଅଗୁଆଡ଼ୁ ସେ ଦେଖାଦେବ, ପଛଆଡ଼େ ପୁରା ଚାପିଯିବ ଗୋଟା ଟୋଟାଲ ରୋଗ, ଏଇ ପ୍ରକାର ଦେଖିବେ ତାର ମୁଖ୍ୟ ଗୁଡ଼ା ଏଇଟା ଲକ୍ଷଣ ବୋଇତାଳୁର। ଏତିକି ତା ବାଦରେ ତାର ତ ଏ ରୋଗ ବିଷୟରେ ଦେଲେ, ଯଦି ଏହାକୁ ମାରିବା ପାଇଁ ଆମକୁ କ'ଣ ବତେଇଥିଲା ନା, ମ୍ୟାକ୍ସିବାଟ ତା ସହିତ ଗୋଟେ ଇମିଡ଼ା କ୍ଲୋରାଇପସ୍ ବୋଲି ଗୋଟେ ଏଇ ପାଇଁ ରୋଗ ପାଇଁ ମାରିବାକୁ ପଡ଼େ। ଏହା ବାଦରେ କିଛି ଦିନ ଗଲା ବାଦରେ ଆମକୁ ଯେଉଁ ଅଣୁସାର ଦିଆହେଇଥାଏ ତା ସହିତ ଲିକ୍ୱିଡ଼ର ଗୋଟେ ପାଣି ମେଡ଼ିସିନ ମାରିବାକୁ, ତା'ର ନାଁ ହେଉଛି ମଲ୍ଟିମାଇକ୍ରୋ ନ୍ୟୁଟ୍ରିସନ୍। ଆଉ ମଲ୍ଟିମାଇକ୍ରୋ ନ୍ୟୁଟ୍ରିସନ୍ ମାରିସାରିଲା ତା 7 ଦିନ ଅନ୍ତରରେ ଆମକୁ ଗୋଟେ ହରମୋନ୍ ମାରିବାକୁ ପଡ଼େ। ସେଇ ହରମୋନ୍ଟା ହେଉଛି ପ୍ଲାନୋଫିକ୍ସ, ଯାହାଦ୍ୱାରା ଦେବା ପରେ ସେ ଅଧିକ ସଂଖ୍ୟକ ଫୁଲ ଆଣିଥାଏ। ହେବା ଦ୍ୱାରା ଖାଦ୍ୟ ସେ ଅଧିକ ହୃଷ୍ଟପୃଷ୍ଟ ହୋଇ ବୋଇତାଳୁ ଭଲ ଫଳ ହୁଏ ଆଉ। ସେ ହରମୋନ୍ ପ୍ଲସ୍ ମଲ୍ଟିମାଇକ୍ରୋନ୍ୟୁଟ୍ରିଏଣ୍ଟ ମାରିବା ଦ୍ୱାରା ବୋଇତାଳୁର ଆକାର ଏଇ ଆକାରରେ ବଡ଼ ହୋଇପାରୁଛି, ତେଣୁ ଚାଷୀ ନିଶ୍ଚୟ ଲାଭବାନ ହୋଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ହରମୋନ୍ ପ୍ରୟୋଗ କରିବା ଦ୍ୱାରା ପ୍ରଥମେ ତ ନିହାତି 7 କେଜି ଭିତରେ ରହିବା କଥା, କିନ୍ତୁ ତା'ର ଖାଦ୍ୟ ଅଧିକା ହେବା ଦ୍ୱାରା ନିହାତି 5-7-12 କେଜି ଭିତରେ ଆସୁଛି ଆଉ। ଆମେ ସାଧାରଣତଃ ହରମୋନ୍ କିମ୍ବା କୌଣସି ଲିକ୍ୱିଡ଼ ଜିନିଷ ନ ବ୍ୟବହାର କଲେ 7 କେଜି ଭିତରେ ରୁହେ। ଯଦି ଆମେ ହରମୋନ୍ କିମ୍ବା ମଲ୍ଟିମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବ୍ୟବହାର କରିବା, ମ୍ୟାକ୍ସିମମ୍ 10-15 କେଜି ଭିତରେ। ଆମେ ଯଦି ଏଇଭଳିଆ 10-15 କେଜି ଭିତରେ ଆସିଲା, ତାହେଲେ ନିଶ୍ଚୟ ଆମେ ଚାଷୀ ଭାଇମାନେ ଲାଭବାନ ହେବେ। ଦେଖନ୍ତୁ ଆଜ୍ଞା, ଏଇ ଗୋଟିଏ ବୋଇତାଳୁ ମ୍ୟାକ୍ସିମମ୍ 6 କେଜି ଅଛି, ଦେଖିଲେ ଗୋଟେ ବୋଇତାଳୁ 6 କେଜି ହେଲା। ଯେ ଗୋଟେ 1 ଏକର 20 ଡେସିମିଲ୍ ଜାଗାରେ ଆପଣ ଯେଉଁ କେତେ ଗଛ ଲଗେଇଛନ୍ତି, କେତେ ମନ୍ଦା ଲଗେଇଛି ଟିକେ କହିବେ। ଆମ ତ 1 ଏକର 20 ଡେସିମିଲ୍ରେ 100 ମାନେ 1220 ମନ୍ଦା ଲାଗିଛି। ପ୍ରତ୍ୟେକ ମନ୍ଦାରେ 3 କରି ବୋଇତାଳୁ ମଞ୍ଜି ଲଗା ହେଇଛି, ଆଉ ପ୍ରତ୍ୟେକ ପିଟ୍ରେ ମଧ୍ୟ 3।
ତିନିଟା ଅଛି, ତାହେଲେ 1200 ଗୁଣନ 3 କଲେ 3600 ଆମର ଗଛ ହେଉଛି। ପ୍ରତ୍ୟେକ ଗଛରେ ଯଦି ଗୋଟିଏ ବୋଇତାଳୁ ମିନିମମ୍ 6 କେଜି ଏଭରେଜରେ ବି ଯଦି ଧରାଯାଏ ତ 1200 ମନ୍ଦା ଲାଗିଛି। ପ୍ରତ୍ୟେକ ମନ୍ଦାରେ ତିନିଟା ମଞ୍ଜି ପୋତା ହେଇଛି, ତାହେଲେ ଆମ ଗୋଟେ ମନ୍ଦାରେ ତିନିଟା ନିହାତି ଗଛ ଆସିଲା। ତିନିଟା ଗଛ ଯଦି ହେଲା 1200 ମନ୍ଦାକୁ ନିହାତି 3600 ମନ୍ଦା ଗଛ ହେଲା। ଆଜ୍ଞା 3600 ନିହାତି 3600ଟା ବି ଫଳ ପଡ଼ି ଚାଷ କରିଛନ୍ତି। ଆପଣ କେଜିକୁ କେତେରେ ବିକୁଛନ୍ତି? ବଜାର ରେଟ୍ ଯାହା ଚାଲିଛି ସେଇ ମାଧ୍ୟମରେ ବିକୁଛୁ। ଆମେ ବଜାର ତ ବୁଝିଲୁ, ଯେଉଁଗୁଡ଼ାକ ଗୋଦାମ ଅଛି ଆମର ଏଠି 5 ଲକ୍ଷ ନେଉଛନ୍ତି 8 ଟଙ୍କା କେଜି, କଞ୍ଚାକୁ ନେଉଛନ୍ତି 6 ଟଙ୍କା କେଜି। ତାପରେ ଆଗକୁ ଅଛି ଦେଖିବା, ଆମେ ବେପାରୀ ମାଧ୍ୟମରେ ସବୁ ଗାଡ଼ିରେ ମାଲ ଏମିତି ତ ବିକିବାଟା ଅସମ୍ଭବ ହେଇଯିବ, ତେଣୁ ଆମେ ତ ଏମିତି ହାଟ ବଜାରରେ ବିକିବାଟା ଅସମ୍ଭବ, ତେଣୁ ଆମେ ବେପାରୀ ସହିତ ଯୋଗାଯୋଗ ଚାଲିଛି। ବେପାରୀମାନେ କହୁଛନ୍ତି କ'ଣ ନା ପାଚିଲେ ମାଲଟା ବେଶୀ ଦିନ ଲାଷ୍ଟିଂ ହେବ, ତେଣୁ ପାଚିଲାଟାକୁ ବେଶୀ ଆଗ୍ରହ କରୁଛନ୍ତି ଆଉ, ତେଣୁ ଆମେ ପାଚିଲେ ସବୁ ଆମେ ଡ୍ରିମ୍ ମାଧ୍ୟମରେ ସବୁ ବିକ୍ରି କରିଦେବୁ। ଆପଣ ଯେଉଁ ପ୍ରୋସେସ୍ କରିଛନ୍ତି ଆମେ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗିଲା, ହେଲେ ଆମ ଚାଷୀ ଭାଇମାନଙ୍କୁ କେମିତି ଟିକେ ବାର୍ତ୍ତା ଦେଇଥିଲେ ଭଲ ଦେଖନ୍ତୁ। ଚାଷୀ ଭାଇମାନେ ଯଦି ବୋଇତାଳୁ ଚାଷ କରିବେ, ଆପଣ ଗୋଟେ ସମୟ ନିର୍ଦ୍ଧାର୍ଯ୍ୟ କରିବେ, ତା ଠିକ୍ ସମୟ ହେଉଛି କାଳୀ ପୂଜାରୁ ଆପଣ ପଛ ସାଇଡ଼ରୁ ଗଣି ଆଣିବେ, ଯେଉଁଦିନ 90 ଦିନ ହେବ ସେଇଦିନଠୁ ଆରମ୍ଭ କରିବେ ଲଗା। ଆଉ କାଳୀ ପୂଜାରେ ମ୍ୟାକ୍ସିମମ୍ ସେଇ ସମୟରେ କାହିଁକି ନା ତା'ର ଗୋଟେ ସିଜିନ୍ ଅଛି, ଆପଣ ଆଗେ ଲଗେଇଲେ ବି ଭଲ, ଯେ ପାଣିପାଗ ଉପରେ ନିର୍ଭର କରୁଛି। ଠିକ୍ ସମୟରେ ଲଗାଇଲେ ତା'ର ସେଲିଂର ଗୁଡ଼ା ମୁଖ୍ୟତଃ ବେପାରୀ ବେଶୀ ଧରିବେ। ଆମେ ତ ଗୋଟେ କି ଦୁଇଟା ମନ୍ଦା କରିଦେଲେ ବା ହାଟ ବଜାରରେ ଫାଳେ ଫାଳେ ବିକି ଦେଇପାରିବା, କିନ୍ତୁ ଆମେ ତ ହଜାର ହଜାର ଏକର କି 2 ଏକର କିଏ ଲଗେଇବା, କେବେ ହାଟ ବଜାରରେ ବିକିବାଟା ଅସମ୍ଭବ ହେଇଯିବ। ତେଣୁକରି ଆମେ କେମିତି ଗାଡ଼ି ଯେମିତି ଆସିବ 5 ଟଙ୍କା ହଉ କି 6 ଟଙ୍କା କେଜିରେ ଆମେ ବସି ଯାଇକରି ବିକିଲେ ବି ଆମେ ଶୁଖିଲା ପଇସା ଧରିବା, ତେଣୁ ସେଇ ବାଟ ଯଦି କରିବା ତାହେଲେ ତା'ର ସମୟକୁ ଠିକ୍ ଜଗି ରଖିକିରି କାମ କଲେ ଆମେ ଠିକ୍ ଲାଭ ନେଇପାରିବା। ଆଉ କ'ଣ, ଆଉ ଚାଷୀ ଭାଇମାନଙ୍କୁ ଆମକୁ ଏତିକି ଅନୁରୋଧ ମୁଁ ବି କରୁଛି, ଯଦି କରିବେ ଏମିତି ମାଧ୍ୟମରେ କରନ୍ତୁ ଯେମିତିକି କିଛି ଲାଭବାନ ହେବା ପାଇଁ। ଆମେ ଯେମିତି ଗୋଟେ ସଫଳ ଚାଷୀ ହେବା ପାଇଁ ଚାହିଁଲୁ ବା ଆଶା ତ ରଖିନଥିଲୁ, ଚାଷ ହେବା ଦ୍ୱାରା ହିଁ ଆଜି ଆମେ ସଫଳ ଚାଷୀ ହେଇପାରିଲୁ। ଆପଣ ବି ସେଇଭଳିଆ ଯଦି ପୁରା ମନ ଧ୍ୟାନ ଦେଇକରି କଲେ ଯାଇକରି ବି ପୁଣି ଚାଷ ହେବ, ଆଉ କ'ଣ କହିବି। ଏଥିରେ ମୁଁ କେଉଁ ପ୍ରୋସେସ୍ରେ କରିଛନ୍ତି ସବୁ ଆପଣ ମୋତେ ଜଣାଇଲେ, ସେଇଟା ଶୁଣିକରି ମୋତେ ବହୁତ ଖୁସି ବି ଲାଗିଲା, ଆଉ ଭଲ ଫଳ ବି ହେଇଛି, ଭଲ ଅମଳ ବି ହେଇଛି।